ଭିଡ଼ିଓଟି ଆରମ୍ଭ ହେଉଛି ମୋର ହେଲ୍ଦିରୁ ଆଉ ସରୁଛି ନନ୍ ହେଲ୍ଦିରୁ। କଥାଟା ଖରାପ ଲାଗିଲେ ବି ସତ। ମୁଁ କ'ଣ କରିପାରିବି ଏଥିରେ? କିଛି କରିପାରିବିନି। ଯେତେକ ପରିବା ଥିଲା ସବୁ ପକାଇ ଦେଇକି କରିଦେଲି ସାଲାଡ଼। ପରିବା ନୁହଁ, କେବଳ କୋବି ପକାଇଛି, କାକୁଡ଼ି, ଗାଜର ଆଉ ବୁଟ। ତାପରେ ଲାଗି ପଡ଼ିଲି ଖରାବେଳେ ଖାଇବା। ଖାଲି ତ ମୋର ଖାଇବା ଚିନ୍ତା ଆଉ। ଲୁଣ ହଳଦୀ ଗୋଳେଇକି ମୋ ଷ୍ଟାଇଲ୍ଟା ଦେଖିପାରୁଛନ୍ତି? ହାତ ନ ଲଗେଇକି କରିବାର କାମ, କିନ୍ତୁ ଓଳଉ ଓଳଉ କ'ଣ ଗୋଟେ ବାସିଲା। ବିଲେଇ ନା ମୁଁ, ମୋତେ ତ ବାସିବ ଚାରିଆଡ଼େ। ଆଲୋ ଆଲୋ ଶିଖା ପରି କ'ଣ ଅଛି ଦେଖିବା, କ'ଣ ଅଛି ବାସୁଛି। ଇଏ ତ ପୁରା ଖଣିଆ ଆଉ। ମାଛକୁ ଶୁଖୁଆ ଡବଲ ଖାଇବା। ତାପରେ ଏହି ମନ୍ତ୍ରଟି ମୁଁ ଜପ କଲି। କ'ଣ ଶୁଣିବା କି? ଶୁଣନ୍ତୁ। ଗୋଟେ ସେକେଣ୍ଡରେ ରେଡ଼ି ହେଇଗଲା ଆମ୍ବୁଲ ମାଛ ଦେଇକି ବେସର ଆଉ ଶୁଖୁଆ ଚଚଡ଼ା। କଥାଟା ମିଛ ହେଲେ ବି ସତ।